ଆବାସ ଯୋଜନାରେ ମହାଘୋଟାଲା, ମୂଳରୁ ଚୂଳ ଦୁର୍ନୀତିରେ ସାମିଲ। ହିତାଧିକାରୀଙ୍କ ଘର ଚଳୁ, ବନ୍ଧୁକା ବ୍ଲକରେ କୋଟିଏ ଟଙ୍କାର ବଡ଼ ଦୁର୍ନୀତି। ଆବାସ ଦୁର୍ନୀତିର ଗନ୍ତାଘର ପାଲଟିଛି କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକ। ବଡ଼ସରପାଲି ଗାଁର ଯୋଗ୍ୟ ହିତାଧିକାରୀଙ୍କ ନାଁରେ ଘର ଆସିଥିଲା। ପ୍ରାୟ 55 ଜଣ ହିତାଧିକାରୀଙ୍କ ନାଁରେ ଆବାସ ଆସିଥିଲା, ମାତ୍ର କାହାରିକୁ ମିଳିଲାନି ଘର। ଶାସକ ଦଳ ଓ ଅଧିକାରୀଙ୍କ ମିଲିଭଗତରେ ଚଳୁ ହୋଇଛି ହିତାଧିକାରୀଙ୍କ ଟଙ୍କା। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ଆର୍ଟିଆଇ ତଥ୍ୟରେ ଦୁର୍ନୀତିର ବଡ଼ ଖୁଲାସା। 2016-17 18-19 ଆର୍ଥିକ ବର୍ଷରେ 464 ଘର ମଞ୍ଜୁର ହୋଇଥିବା ବେଳେ ଏଥିରେ ଚଞ୍ଚକତା କରି ପ୍ରାୟ କୋଟିଏ ଟଙ୍କାର ଲୁଟ୍ ହୋଇଥିବା ଆକଳନ କରାଯାଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘର ଆମର ବାପାର ନାଁରେ ଘର ଆସିଥିଲା, 1920 ଘର ଆସିଥିଲା, ଘର ମାତ୍ର ବନ୍ଧା ହେଇନାହିଁ। ପଇସା କିଏ ଉଠାଇ ଖାଇଦେଲେ କି ସେଟା କିଏ ଜାଣିପାରୁନି। ଆମର ନୂଆ ବାଇକ୍ ଚେୟାରମ୍ୟାନ୍ ହେଲାରୁ ଲିଷ୍ଟ ଦେଖାଇଲାରୁ ଆମେ ସେ ଜଣା ପଡ଼ିଲା। ଏବେ ସେଥିପାଇଁ ଏବେ ଥିଲା ସେମିତି, ଏଇଟା ଆମର ଜାଗା ହେଉଛି ସେମିତି, ଏବେ ତ ଘର ନାହିଁ ଆମକୁ, ଏ ଜାଗା ହେଉଛି ଆମର। ମାନେ ଏବେ ଯେଉଁ RTI ମାଗିଲା ପରେ ଆମେ ଜାଣିପାରିଲୁ କି ଏ ପ୍ରକାର ଲୋକଙ୍କର ଅବସ୍ଥା ହେଇଛି। ଏଇଟା ହେଇଛି ସାର୍, ମାନେ ଯେଉଁ ବେନିଫିକ୍ଚର୍ ପାଇବା କଥା ତାକୁ ନ ମିଳିକିନା ଅନ୍ୟ ଲୋକଙ୍କ ପାଖରେ ଆକାଉଣ୍ଟରୁ ବି କେତେ ଲୋକର ଯାଇଛି, ଆଉ ସେ ବାଦେ ସେମାନେ ବି ଘର ନ ପାଇକି ସେମାନେ ହଡ଼ପ ହେଇକି ବହୁତ ହଇରାଣ ହେଉଛନ୍ତି। ସେମାନେ ଆମ ପାଖରେ ଆସିକି ଆମକୁ ଯୁକ୍ତିଦାର କରୁଛନ୍ତି। କିଏ ଖାଇଗଲା ଆବାସ ଟଙ୍କା, କାହିଁକି ହିତାଧିକାରୀଙ୍କୁ ମିଳିଲାନି ଘର? ବନ୍ଧୁକାରେ ନା ଠିକଣା ନଥାଇ ବଣ୍ଟା ଯାଇଛି ଘର, ଭୂତ ନାଁରେ ଯାଇଛି ଟଙ୍କା। ବ୍ଲକର ଏସ୍ଟା ବଡ଼ସାରିପାଲି ମେକେଡ଼ା ଗାଁରେ ଏଭଳି ଦୁର୍ନୀତିର ପ୍ରମାଣ ମିଳିଛି। ଅନ୍ୟପଟେ ଘର ନ ପାଇ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ହିତାଧିକାରୀ। କିଏ ଝାଟି ମାଟି କୁଡ଼ିଆରେ ରହୁଛି ତ କିଏ ବର ବାରଣ୍ଡାରେ ଆଶ୍ରୟ ନେଉଛି, ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। 2019-20 ମସିହାରେ ଯେତିକି ଘର ଗୁଡ଼ାକ ବି ଆସିଥିଲା ସବୁ ଫଲ୍ସ ବିଲ୍ ହେଇଛି। ସରକାରୀ ବାବୁ ଏବଂ ଆମର ରାଜନେତାମାନେ ମିଶିକି ସବୁ ଫଲ୍ସ କରିକି ଖାଇଛନ୍ତି। ଯେତେବେଳେ RTI ରିପୋର୍ଟ ଧରିକି ମୁଁ ପ୍ରତି ଗାଁରେ ବୁଲି ବୁଲିକି ସର୍ଭେ କରିଥିଲି, ସେ ସମୟରେ ଆମର ବଡ଼ସରପଲ୍ଲୀ ପଞ୍ଚାୟତରେ ଟୋଟାଲ 55 ଘରଟା ହଡ଼ପ ହେଇଛି ବୋଲି ମୁଁ ଜାଣିବାକୁ ପାଇଲି। ଏବଂ ଯେତେବେଳେ ଏଇଟା ସତ୍ୟ ନା ମିଛ ବୋଲି ଅଭିଯୋଗ ଆସିଲା ପରେ ଗାଁ ଲୋକମାନେ ଯେତେବେଳେ ଅଭିଯୋଗ କଲେ ସେତେବେଳେ ମୁଁ ସେମାନଙ୍କ ଗାଁରେ ଯାଇକିନା ବି ଦେଖିଛି, ଆଉ ଦେଖିଲା ବେଳକୁ ଘର ହେଇନି, ପଇସା ଉଠିସାରିଛି, କେମିତି ଉଠିଲା, ସେ ପଇସା କିଏ ନେଲା ସେଟା ଜାଣିବା ପାଇଁ ବାକି ରହିଲା। ବଡ଼ସରପଲ୍ଲୀ ପଞ୍ଚାୟତ ସାର୍, ସେଠି 1920 ପାଖାପାଖି 55 ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଆଲର୍ଟ ହେଇଥିଲା, ଫାଇଲ୍ ପତ୍ର କାମ କରାଯାଇକିରି ସବୁ ଯାକ ସଞ୍ଚାର ହଡ଼ପ କରାଯାଇଛି। ଆବାସ ଯୋଜନାରେ ଚଞ୍ଚକତା, ଦୁର୍ନୀତିର ତଦନ୍ତ ହେବ ତ, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ନିଆଯିବ ତ କାର୍ଯ୍ୟାନୁଷ୍ଠାନ। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।